ମୋର ନାଁ ବାପିନାଥ ମାଘି। ମୁଁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଏରିଆରୁ ଆସିଛି। ମୋର ଗୋଟେ ଗୋଡ଼ଟା ପେନ୍ ହେଉଥିଲା, ଲେଫ୍ଟ ସାଇଡ଼୍ ଗୋଡ଼କୁ ପୁରା ପେନ୍ ହେଉଥିଲା, ଅଣ୍ଟାରୁ ନେଇକି ପୁରା ଗୋଡ଼ ପର୍ଯ୍ୟନ୍ତ। ମୁଁ ଭୁବନେଶ୍ୱର ମଣିପାଲ ହସ୍ପିଟାଲରେ ସାର୍ ଆନନ୍ଦ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ, ମୋର ସ୍ପାଇନ୍ର ଟ୍ରିଟମେଣ୍ଟ ହେଲା। ଏବେ ମୁଁ ସୁସ୍ଥ ଅଛି, ଏବେ ଚାଲିପାରୁଛି ଭଲକି। ଆଗେ ପାରୁନଥିଲି, ଏସବୁ କିଛି ଚଲାବୁଲା ହେଇପାରୁନଥିଲା, ଏବେ ସବୁ ଠିକ୍ ଅଛି, ଏବେ ଚାଲି ବି ପାରୁଛି। ନମସ୍କାର, ମୁଁ ଡକ୍ଟର ଆନନ୍ଦ ବେହେରା, ଅର୍ଥୋପେଡ଼ିକ୍ ଆଣ୍ଡ ସ୍ପାଇନ୍ କନ୍ସଲଟାଣ୍ଟ ମଣିପାଲ ହସ୍ପିଟାଲ ଭୁବନେଶ୍ୱର। ପେସେଣ୍ଟ ବାପିନାଥ ମାଝି ଆମ ପାଖକୁ ଆସିଥିଲେ ସିଭିଅର ରାଇଟ୍ ସାଇଡ୍ ଲେଗ୍ ପେନ୍ ନେଇକି, ଡାହାଣ ପଟ ଗୋଡ଼ରେ ସିଆଟିକା ପେନ୍ ଯେଉଁଟା କୁହନ୍ତି, ସିଭିଅର ପେନ୍ ହେଉଥିଲା ଏବଂ ବ୍ୟାକ୍ ପେନ୍ ମଧ୍ୟ ରହିଥିଲା। ଆଉ MRI କଲା ଫଳରେ ତାଙ୍କ L5-S1 ଲେବୁଲରେ ଡିସ୍କ ପ୍ଲାପ୍ସ ଗୋଟେ ଥିଲା, ଯାହାକି କାଫି ବଡ଼ ସାଇଜ୍ର ଥିଲା ଏବଂ ନର୍ଭଟାକୁ କମ୍ପ୍ରେସ୍ କରୁଥିଲା, ସେଇପାଇଁ ତାଙ୍କର ସିମ୍ପଟମ୍ସ ଥିଲା ବୋଲି ଆମେ ଜାଣିଲୁ। ଏବଂ ଆମେ ତାକୁ ଏଣ୍ଡୋସ୍କୋପିକ୍ ଜରିଆରେ ଡିସ୍କେକ୍ଟୋମି ସର୍ଜରୀର ପ୍ଲାନ୍ କଲୁ ଏବଂ ଏଣ୍ଡୋସ୍କୋପ୍ ଜରିଆରେ ବହୁତ ଛୋଟ ହୋଲ୍ ମାଧ୍ୟମରେ ଅପରେସନ୍ କରାଯାଇଥାଏ, ଆପଣମାନେ ଜାଣିଥିବେ। ଏବଂ କରିବାର 3-4 ଘଣ୍ଟା ପରେ ବା 4-5 ଘଣ୍ଟା ମଧ୍ୟରେ ପେସେଣ୍ଟ କମ୍ପ୍ଲିଟ୍ ପେନ୍ ରିଲିଫ୍ ହେଲା ଏବଂ ଚଲାବୁଲା ମଧ୍ୟ କରୁଛନ୍ତି। ଅପରେସନ୍ ପୂର୍ବରୁ ଛୋଟେ ଛୋଟେ ଚାଲୁଥିଲେ, ଚାଲିପାରୁନଥିଲେ ଏବଂ ଅପରେସନ୍ ପରେ ସେ କମ୍ପ୍ଲିଟ୍ ପେନ୍ ରିଲିଫ୍ ତାଙ୍କର ହୋଇଯାଇଛି ଏବଂ ସେ ଡିସ୍ଚାର୍ଜ ହୋଇକି ଆଜି ଘରକୁ ଯାଉଛନ୍ତି। ତ କହିବାର ଲକ୍ଷ୍ୟ ହେଲା ଯେ ଏଣ୍ଡୋସ୍କୋପିକ୍ ଜରିଆରେ ଯେଉଁ ସର୍ଜରୀ ଯାକ କରାଯାଉଛି, ଏଇ ପର୍ଟିକୁଲାର୍ଲି ସ୍ଲିପ୍ ଡିସ୍କ ଟାଇପ୍ର ସର୍ଜରୀ ଯାକ ଯେଉଁ ସିଆଟିକା ବ୍ୟାକ୍ ପେନ୍ ପାଇଁ କରାହେଉଛି, ଏଥିରେ ବହୁତ ଜଲ୍ଦି ପେସେଣ୍ଟର ରିକଭରି ହେଉଛି, କମ୍ପ୍ଲିଟ୍ ପେନ୍ ରିଲିଫ୍ ମଧ୍ୟ ରହୁଛି। ଗୋଟେ ଛୋଟ ଇନ୍ସିଜନ୍, ଆପଣଙ୍କୁ ସିଙ୍ଗଲ୍ ଷ୍ଟିଚ୍ ସର୍ଜରୀ ଯାକ କୁହାଯାଏ, ଗୋଟିଏ ହିଁ ଷ୍ଟିଚ୍ ପଡ଼ିବ, ଆପଣଙ୍କର less than 1 cm ଇନ୍ସିଜନ୍, ଗୋଟେ ସେଣ୍ଟିମିଟର ଛୋଟ ଇନ୍ସିଜନ୍ ଜରିଆରେ ଅପରେସନ୍ କରାଯାଉଛି। ଧନ୍ୟବାଦ।